କଟକ ସହରର ଗଡ଼ିକନ୍ଦିରେ ଆପଣମାନେ ଦେଖୁଥିବେ ପିସିଆର ବାଇକ୍ ମଧ୍ୟ ବୁଲୁଥାଏ। ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଏମର୍ଜେନ୍ସି ସର୍ଭିସ ପାଇଁ ସେମାନେ ପିସିଆର ବାଇକ୍କୁ ମୁତୟନ କରିଥାନ୍ତି, କିନ୍ତୁ ଏବେ ଯେତେବେଳେ ଆପତ୍ତି ଅର୍ଥାତ୍ କେଉଁ ଜାଗାରେ ଅଗ୍ନିକାଣ୍ଡ ଘଟିଗଲା କିମ୍ବା କୌଣସି ଦୁର୍ବିପାକ ଘଟଣା ଘଟିଗଲା, ସେତେବେଳେ ଏମର୍ଜେନ୍ସିରେ ଯେତେବେଳେ ଦମକଳ ବାହିନୀକୁ ଲୋକ ଫୋନ୍ କରନ୍ତି ତାହେଲେ ଦମକଳ ଗାଡ଼ି ଯାଇଥାଏ, କିନ୍ତୁ ଗଡ଼ିକନ୍ଦିର ସହର ଭିତରେ ଦମକଳ ଗାଡ଼ି ଯେତେ ସଠିକ୍ ସମୟରେ ପହଞ୍ଚି ପାରେ ନାହିଁ, ସେଥିପାଇଁ ଦୁଇଟା ବା ଅର୍ଥାତ୍ ପିସିଆର ବାଇକ୍ ବଢ଼ିଆ ଫାୟାର ବାଇକ୍କୁ ବର୍ତ୍ତମାନ ଆଣିବା ପାଇଁ ଯୋଜନା କରାଯାଉଛି, ଏବଂ ଯଦିଓ ଟ୍ରାଏଲ ବେସିସ୍ ତାହା ସକ୍ସେସ୍ ହୁଏ ଏବଂ ସଠିକ୍ ଭାବରେ ଯଦି ତାର ସଫଳ ବା ତା ପରୀକ୍ଷା ବର୍ତ୍ତମାନ ତାକୁ କରିକି ନିଆଯାଇଛି, ଯଦି ସେ ପରୀକ୍ଷାରେ ଫଳପ୍ରଦ ବା ହୁଏ ତାହେଲେ ସେ କଟକ ସହର ବଜାରରେ ଆସିକି ବୁଲିବ। ଫାୟାର ବାଇକ୍ ବର୍ତ୍ତମାନ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଓଡ଼ିଶା ଦମକଳ ବାହିନୀ ପକ୍ଷରୁ ବର୍ତ୍ତମାନ ଏପରି ଏକ ଯୋଜନା କରାଯାଉଛି ଯେ ଖାସ କରିକି ଗଡ଼ିକନ୍ଦି ସହର ଯେଉଁଠି ରହୁଛି ସେଠି ପିସିଆର ବାଇକ୍ ବଢ଼ିଆ ଫାୟାର ବାଇକ୍ ମଧ୍ୟ ବୁଲିବ, ଅର୍ଥାତ୍ ଯେତେବେଳେ କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟିଗଲା, କୌଣସି ଜାଗାରେ କିଏ ପାଣି ନଈରେ ହେଉ କି ପୋଖରୀରୁ କି ଯଦି କିଛି ବୁଡ଼ିଗଲେ ତ ସେମାନଙ୍କୁ ଏମର୍ଜେନ୍ସି ସର୍ଭିସ୍ କେମିତି ସେମାନଙ୍କୁ ମିଳିପାରିବ ବା ମିଳିପାରିବ ସେମାନଙ୍କୁ କିପରି ଭାବରେ ମିଳିପାରିବ, ସେଥିପାଇଁ ଫାୟାର ବାଇକ୍ର ବର୍ତ୍ତମାନ ଆଣିବା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ଯୋଜନା କରୁଛି। ଏଥିପାଇଁ ସର୍ବପ୍ରଥମେ ଏକ ଟ୍ରାଏଲ ବେସିସ୍ ବା ପରୀକ୍ଷା ପାଇଁ ଗୋଟିଏ ଫାୟାର ବାଇକ୍ ଅଣାଯାଇଛି, ଯେଉଁ ବାଇକ୍ରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଏଥିରେ ବ୍ୟବହାର ହୋଇଛି। ଆପଣମାନେ ଦେଖିପାରୁଥିବେ ହେଉଛି ଗୋଟେ ବୁଲେଟ୍ ବାଇକ୍, ବୁଲେଟ୍ ଅଛି ଯେ ବୁଲେଟ୍ରେ ବିଭିନ୍ନ ପ୍ରକାର ସରଞ୍ଜାମ ଏଥିରେ ଖଞ୍ଜିକି ରଖାଯାଇଛି, ଖୁଟିବେ ଏଠି ଗୋଟିଏ ଛୋଟିଆ ଇଞ୍ଜିନ୍ ରହିଛି, ତା ସହିତ ପାଣି ରଖିବାର କିଛି ଟ୍ୟାଙ୍କ ଏଠି ମଧ୍ୟ ରଖାଯାଇଛି ଯେଉଁ ପାଣିକୁ ବ୍ୟବହାର କରାଯିବ ଅଗ୍ନିକାଣ୍ଡ ସମୟରେ, ତା ସହିତ ପାଣି ବାହାର କରିବା ପାଇଁ ମଧ୍ୟ ଏଥିରେ ପମ୍ପ ମଧ୍ୟ ରହିଛି, ଏବଂ ଏହା ସହିତ ସାଇରେନ୍ ରହିଛି ଏହି ବୁଲେଟ୍ରେ, ଏବଂ ଏହା ସହିତ ଆପଣ ଦେଖୁଥିବେ ଏଠି ନାଇଟ୍ରୋଜେନ୍ ଗ୍ୟାସ୍ ମଧ୍ୟ ରହିଛି ଯେଉଁ ଗ୍ୟାସ୍କୁ ବ୍ୟବହାର କରିଥାଏ, ଖାସ କରିକି ଯେତେବେଳେ କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟିଯାଏ ସେହି ସମୟରେ ଏହି ଗ୍ୟାସ୍ଟିକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଏ ପୁରା ଭାବରେ ଗୋଟିଏ ବୁଲେଟ୍ରେ ସମସ୍ତ ପ୍ରକାର ସରଞ୍ଜାମ ରଖାଯାଇଛି ଯାହାକୁ ଫାୟାର ବାଇକ୍ ବୋଲିକି ନାଁ ଦିଆଯାଇଛି, ଏବଂ ଏହା ସହିତ ଆହୁରି ଗୋଟିଏ କୋଟେସନ ମଧ୍ୟ ଏହା ରହିଛି, ହେଉଛି ଫର୍ ୟୋର୍ ରେସ୍କ୍ୟୁ, ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ବିପଦଜନକ ସ୍ଥିତିରେ ଫସିଯାଆନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସିଧାସଳଖ ଦମକଳ ବାହିନୀ ପକ୍ଷରୁ ଏପରି ଭାବରେ ଫାୟାର ବାଇକ୍ ପହଞ୍ଚିଯିବ ଖାସ କରିକି ଗଡ଼ିକନ୍ଦି ଅଞ୍ଚଳରେ, କିନ୍ତୁ ଏହାକୁ ବର୍ତ୍ତମାନ ସୁଦ୍ଧା ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯାଉଛି, ଏହା ସଫଳ ହେଲେ ହିଁ ଏହାକୁ ମାର୍କେଟକୁ ମଧ୍ୟ ଅଣାଯିବ, ଏବଂ କିନ୍ତୁ ବର୍ତ୍ତମାନ ପ୍ରାଥମିକ ଉପାୟରେ ଏଥିରେ ଯେହେତୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଇଛି ଏବଂ ଆହୁରି କିଛି ଟେକ୍ନୋଲୋଜି ବ୍ୟବହାର କରିବାର ମଧ୍ୟ ଯାହା ଯୋଜନା କରାଯାଉଛି, ଯଦି ଏହା ପରୀକ୍ଷାରେ ଏହା ସଫଳ ହୁଏ ଏବଂ ଏଥିରେ ଯେହେତୁ ବିଭିନ୍ନ ଦେଶର ବା ବିଭିନ୍ନ ରାଜ୍ୟର ଟେକ୍ନୋଲୋଜିକୁ ଏଥିରେ ଆଣିକି ମଧ୍ୟ ବ୍ୟବହାର କରାଯାଇଛି, ଏବଂ ଖାସ କରିକି ଲୋକମାନଙ୍କୁ ସଠିକ୍ ସମୟରେ ତ୍ୱରିତ କିନ୍ତୁ ସେବା ମିଳିପାରିବ ଦମକଳ ବାହିନୀ ପକ୍ଷରୁ, ସେ ନେଇ ବର୍ତ୍ତମାନ ଯୋଜନା କରାଯାଇଛି, ଏବଂ ଏଥିପାଇଁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି, କାହିଁକିନା ଆଗାମୀ ସମୟରେ ହକି ବିଶ୍ୱକପ୍ ମଧ୍ୟ ଆୟୋଜନ ହେଉଛି, ଏବଂ ଏଥିପାଇଁ କଟକରେ ଖାସ କରିକି ଉଦ୍ଘାଟନ ସମାରୋହ ରହିଛି। ପରବର୍ତ୍ତୀ ଅବସ୍ଥାରେ ରାଉରକେଲା ଏବଂ ଭୁବନେଶ୍ୱରରେ ହକି ବିଶ୍ୱକପ୍ ମ୍ୟାଚ୍ ହେବ, କିନ୍ତୁ ଏହାରି ପୂର୍ବରୁ ଯଦି ଆପଣ ଦେଖୁଥିବେ ଏଇ ଯେଉଁ ଟେକ୍ନୋଲୋଜି ବା ଫାୟାର ଟିମ୍ ପକ୍ଷରୁ ଯେଉଁ ବର୍ତ୍ତମାନ ଏଇ ଯେଉଁ ନୂତନ ଫାୟାର ବାଇକ୍ ଅଣାଯାଇଛି, ଯଦି ଏଇଟା ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ରଖାଯାଇଛି, ଏହାର ସଫଳ ପରୀକ୍ଷା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି, ଏବଂ ଏହା ସହିତ ସମସ୍ତ ପ୍ରକାର ଯୋଜନା ବା ସକ୍ସେସ୍ ହେବା ପରେ ହିଁ ଏହାକୁ ମଧ୍ୟ ଆଣିବା ପାଇଁ ଯୋଜନା କରିବ ଦମକଳ ବାହିନୀ ଟିମ୍, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ବର୍ତ୍ତମାନ ଟେକ୍ନୋଲୋଜିରେ ଏହାକୁ ବ୍ୟବହାର କରାଯାଇଛି, ଯେଉଁ ପ୍ରକାର ଏଥିରେ ସରଞ୍ଜାମ ରଖାଯାଇଛି ତାକୁ ଦେଖିବା ପାଇଁ ମଧ୍ୟ ବର୍ତ୍ତମାନ ବେଶ୍ ଲୋକମାନଙ୍କ ଚାହିଦା ମଧ୍ୟ ବଢ଼ିଲାଣି, ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଲୋକମାନେ ଏହାକୁ ଖୁବ୍ ପ୍ରଶଂସା କରୁଛନ୍ତି, କିନ୍ତୁ ଦମକଳ ବାହିନୀ ଏହାକୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ଉପାୟରେ ଏକ ପରୀକ୍ଷାମୂଳକ ଭାବରେ ବା କେବଳ ଟ୍ରାଏଲ ବେସିସ୍କୁ ଆଣିଛି, କିନ୍ତୁ ପରମାନେଣ୍ଟଲି ଏହାକୁ ଅଣାଯାଇ ନାହିଁ, କିନ୍ତୁ ଯଦିଓ ସକ୍ସେସଫୁଲ୍ ହୁଏ ଏହା ପରୀକ୍ଷାରେ ତାହେଲେ ଏହାକୁ ଆଣିବା ପାଇଁ କେଉଁଠି ନା କେଉଁଠି ଆଗାମୀ ସମୟରେ ଯୋଜନା କରାଯାଇପାରିବ, କାହିଁକିନା କଟକ ଭଳି ଗଡ଼ିକନ୍ଦିର ସହର ରହିଛି, ତା ସହିତ ଆପଣ ଦେଖୁଥିବେ ଭୁବନେଶ୍ୱରର ବି କିଛି ଗଡ଼ିକନ୍ଦିର ସହର ରହୁଛି ଯେଉଁ ସମୟରେ ହଠାତ୍ ବଡ଼ ଗାଡ଼ି ଯାଇପାରେ ନାହିଁ, ତ ସେଥିପାଇଁ ଏଭଳି ଭାବରେ ଫାୟାର ବାଇକ୍କୁ ଆଣିବା ପାଇଁ ମଧ୍ୟ ବର୍ତ୍ତମାନ ଯୋଜନା କରାଯାଉଛି, ଯଦିଓ ଏହା ପରୀକ୍ଷାରେ ସଫଳ ହୁଏ, କିନ୍ତୁ ଗୋଟିଏ ଜିନିଷ ଆମେ କହିପାରିବା ଯେ ଏଇ ଯେଉଁ ବାଇକ୍ ମାର୍କେଟକୁ ଆସିବା ପରେ ନିହାତି ଭାବରେ କେଉଁଟା କେଉଁଠି ଲୋକମାନଙ୍କୁ ଖାସ କରିକି ଅଗ୍ନିକାଣ୍ଡ ସମୟରେ କେମିତି ସେମାନେ ଏମର୍ଜେନ୍ସିରେ ସଠିକ୍ ସେବା ସେମାନେ ପାଇପାରିବେ, ଏବଂ ଲୋକମାନଙ୍କୁ ବଡ଼ ବଡ଼ ଦୁର୍ଘଟଣାରୁ କେମିତି ରକ୍ଷା ଦିଆଯାଇପାରିବ ସେ ନେଇ ମଧ୍ୟ ଏ ସମସ୍ତ ପ୍ରକାର ଯୋଜନା କରୁଛି ଦମକଳ ବାହିନୀ, ଏବଂ ଏଥିପାଇଁ ଖାସ କରିକି ଓଡ଼ିଶା ଅଗ୍ନିଶମ ବିଭାଗ ଏଥିପାଇଁ ନୂଆ ନୂଆ ଟେକ୍ନୋଲୋଜି ଆଣିବା ପାଇଁ ମଧ୍ୟ ଯୋଜନା କରିଥିଲା। ଆମ ସହିତ ଅଛନ୍ତି ଯିଏ ଏହି ବାଇକ୍ରୁ ମଲ୍ଡିଂ କରୁଛନ୍ତି, ଖାସ କରିକି ଫାୟାର ବାଇକ୍ ମଲ୍ଡିଂ କରୁଛନ୍ତି ସଂସ୍ଥାର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରତା ଅର୍ଗସ ନ୍ୟୁଜ୍ ମେ, ଯୋଉ ଫାୟାର ବାଇକ୍ ହେ ଇସମେ କ୍ୟା କ୍ୟା ଚିଜ ଇସ୍ତେମାଲ ହୁଆ ହେ ଔର ଇସକା ଇସ୍ତେମାଲ କୈସେ କିଆ ଜାଏଗା? ये आपका बाइक है रॉयल एनफील्ड का, उसके ऊपर हमने इसको एज पर जो स्टैंडर्ड के हिसाब से इसमें हमने एक पंप बिठाया है, फायर फाइटिंग पंप, और उसमें आपका होसरील है, और इसमें टोटल 35 लीटर कैपेसिटी का वाटर टैंक है। ठीक है, ये बेसिकली यूज होगा जहाँ पे आपका
बड़ा फायर का जो फायर टेंडर जो फायर व्हीकल है वो जा नहीं पाएगा। ये कॉन्फाइंड एरिया बस्ती एरिया या छोटा गली जहाँ पे गाड़ी नहीं जा सकता वहाँ के लिए ये ज्यादा यूजफुल है। कैसे इसका इसको बनाने के लिए आइडिया कैसे आप लोगों के पास आया और क्या क्या मतलब इसमें टेक्नोलॉजी आप तो इस्तेमाल की? ये तो सर एक्चुअली डिजाइन के ऊपर है, तो ये तो बहुत दिन से हमारा प्लानिंग में था। इसको डिजाइन कंप्लीट करने में हमको करीब 2 साल लगा, क्योंकि एक बाइक के ऊपर इतना कुछ माउंट करना और ये कंटिन्यूस ऑपरेशन होगा, पहले इस टाइप का बाइक किसी ने डेवलप नहीं किया है जहाँ पे फायर का मतलब के कंटिन्यूस ऑपरेशन में ये यूज हो, मतलब जहाँ पानी कम हुआ पानी डाल के फिर से इसको चालू किया, इस टाइप का पहले नहीं था। इसको करने में हमको काफी टाइम लगा। चला पाएंगे खास करके स्किल स्पेसिफिक कुछ ट्रेनिंग दिया जाएगा क्या? मतलब ये कोई भी फायर ब्रिगेड का जो जितने भी स्टाफ है इसको चला सकते हैं, इसके लिए अलग से कुछ ट्रेनिंग का जरूरत नहीं है, जो बाइक चलाना जानते हैं वो इसको चला लेंगे। और ये तो सिंगल हैंडेड ऑपरेशन है, बस इसको ऐसे उठा के जब चालू होगा बस ये वन हैंडेड ऑपरेशन है, ऐसे ऐसे घुमाना है, तो ये मतलब कोई भी कर सकता है और फायरमैन तो ऑलरेडी ट्रेंड पीपल है तो उनके लिए तो ये इजी जॉब है और इफेक्टिव। जैसे कि ये हम देख रहे हैं इसमें ये आपका जो पानी का टंकी जो टैंक वाटर टैंक रहा और ये शायद आपका जो पानी स्प्रे जो होता है जो मिस्ट वाला जो होता है दिस इज द गन और ये आपका होस है। इसका इस्तेमाल होता है पानी का जो स्प्रे करने के लिए इसको इस्तेमाल होता है। ये तो रहा आपका जो मतलब ये जो सिलेंडर जो है ये किसके लिए? एक फायर एक्सटिंग्विशर दिया गया है जो फर्स्ट एड, ठीक है, कहीं अगर जरूरत हुआ छोटा मोटा फायर उसके लिए ये एक्सटिंग्विशर दिया गया है एज अ पार्ट ऑफ डिजाइन, ठीक है। इसमें ये हुटार्ड भी लगाया गया है जो लाइट ब्लिंक करेगा ताकि अंधेरे में ये ग्लो करे, सायरन भी है और इसमें माउथ स्पीकर भी दिया गया है ताकि अगर वहां पे कोई एरिया में कोई फंसा हुआ है या कोई ब्लॉक हो गया तो उनके लिए ये पहले से अलर्ट करने के लिए। कटक सहर गड़ीकंदी खास करके राज्य जेकोसी गड़ीकंदी अंचल हूँ कहीं तापाई एमती एक चिंताधारा करता संस्था जो संस्था यही बाइक को मॉडलिंग कर फायर बाइक रखा जाए जेहतु बर्तमान ओडिशा अग्निशम विभाग फास्ट करके प्रथम करके एक परीक्षामूलक भाव में व्यवहार करेंगे जदि सक्सेस हुए तेल ओडिशा अग्निशम विभाग यहाँ क्रय करेंगे और खास करके कटक सहर भाया गड़ीकंदी और भुवनेश्वर हो कि कौन गड़ीकंदी सहर हो जो अनेक लोक मैंने अधिक व्यस्त था जनगहलीपूर्ण अंचल रही था से ही जगार बाइक को फायर बाइक आने कौट ना कौटी योजना कर अग्निशम विभाग। कटक रु वीडियो जर्नलिस्ट गौतम महांती इमरान खान अर्गस न्यूज़।